ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ପ୍ଲାନ୍ ଥିଲା ଇନ୍ଦୋରର ମୋଷ୍ଟ ଭିଜିଟେଡ୍ ପ୍ଲେସ୍ ମଧ୍ୟରୁ ଗୋଟେ ଲାଲବାଗ ପ୍ୟାଲେସର ଭିଡିଓ ସୁଟ୍ କରିବା ପାଇଁ। ସେଥିପାଇଁ ପ୍ରଥମେ ଯାଇ ପାଗ ଚେକ୍ କରିନେଲି, କାହିଁକି ନା କାଲି ରାତିରେ ବହୁତ ବର୍ଷା ହଉଥିଲା। ପାଗ ଠିକ୍ ଠାକ୍ ଥିଲା। ତାପରେ ଯାଇ ବ୍ରସରେ ଦାନ୍ତର କୋଣ ଅନୁକୋଣକୁ ପୁରା ସଫା କରିଦେଲି। ତାପରେ ବସିଗଲି ଚକୁଳି ଖାଇବା ପାଇଁ। ତାପରେ ମୁଁ ମୋ ମୋବାଇଲ ଷ୍ଟାଣ୍ଡ ପିନ୍ଧିବାକୁ ଗଲି। ଆଗରୁ କେବେ ବି ପିନ୍ଧିନଥିଲି। କେମିତି ପିନ୍ଧା ହବ କିଛି ବୁଝି ହଉନଥିଲା, କିନ୍ତୁ ମୁଁ ଟିକେ ପରିଶ୍ରମ, ସେଥିପାଇଁ ଜଲ୍ଦି ପିନ୍ଧିଲି। ଯେମିତି ମୁଁ ବାହାରକୁ ଗଲି, ଲୋକମାନେ ମତେ ତାଙ୍କ ବାଙ୍କ ଚାହାଣୀରେ ଅନେଇ ଦେଲେ। ମୋ ମୁହଁ ଲାଜରେ ତଳକୁ ହୋଇଗଲା ଆଉ ମୁଁ ଓହ୍ଲାଇ ଦେଲି ମୋବାଇଲ ଷ୍ଟାଣ୍ଡ। ଆଉ ତାପରେ ରଥାରୂଢ ହେଇ ବାହାରି ଗଲି। ଟିକେ ଫାଙ୍କା ଜାଗା ମିଳିଲା ତ ମୋବାଇଲ ଷ୍ଟାଣ୍ଡଟା ପିନ୍ଧିଲି। ଏଇଟା ହେଲା ପ୍ୟାଲେସର ମେନ୍ ଗେଟ୍। ଟିକେ ଆଗକୁ ଗଲେ ଟିକେଟ ଦେବାକୁ ପଡିବ, 10 ଟଙ୍କା ମାତ୍ର। ସାଙ୍ଗମାନେ, ଭିଡିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡିଓଟି କେମିତି ଲାଗିଲା। ସାଙ୍ଗମାନେ, ପ୍ୟାଲେସ ଭିତରର ଭିଡିଓକୁ ଆହୁରି 3-4 ଦିନ ଲାଗିବ, ସେଥିପାଇଁ ପ୍ଲିଜ ୱେଟ୍ କରନ୍ତୁ। ମାନେ ଗୋଟେ ମୂର୍ତ୍ତି ଦେଖିଲି, ଦେଖନ୍ତୁ, ଇଂରେଜର। ଆଉ ସିଏ କ'ଣ କରି ଦେଖନ୍ତୁ, କଦଳୀ ମଞ୍ଜା। ଇଂରେଜ ଧରିଛି କଦଳୀ ମଞ୍ଜା। ସାଙ୍ଗମାନେ, ବୁଲାବୁଲି କରିକି ପୁରା ଥକି ଯାଇଥିଲି, ସେଥିପାଇଁ ଗୋଟେ ଗଛ ମୂଳରେ ବସି ପଡ଼ିଥିଲି। ହଠାତ୍ ପବନର ବେଗ ବଢିଗଲା। କ'ଣ ହେଲା ବୋଲି ମୁଁ ମୋ ଚକା ଆଖି ପ୍ରସାରିତ କଲି। ଦେଖିଲି ଗୋଟେ ଅଜବ ଚୋଟିଧାରୀ ମାନବ। ଓ ମାଇ ଗଡ୍! ଲୋକ ସବୁ ଡରରେ ଧାଇଁଲେ। ଜଣେ ତ ଅନ୍ the spot ହଗିଦେଲା। ମୁଁ ବି ବୀରତାର ପରିଚୟ ଦେଇ ପଳାୟନ କଲି।